Please subscribe our channel BTV Odia and don't forget to press bell icon. ଦୀର୍ଘ 10 ମାସ ହେଲାନ ଆମର କୃଷକ ସଂଘ ଯେହେତୁ ତାମାନେ 10 ମାସ ହେଲାନ ଆନ୍ଦୋଳନ କରୁଛେ ଆର୍ ସରକାର ସେ ବାବଦରେ ମୁଟେ ନେଇ ଶୁଣବାର ଆମର 3ଟା କୃଷି ଆଇନ ଯେନ୍ଟା କଳା ଆଇନ 3ଟା କରିଛନ୍ ସେଟା ଇମାନେ ପ୍ରତ୍ୟାହାର କରବାର୍ ଲାଗି ନା ନେବାର ସରକାର ଆର୍ ଯଦି ସରକାର ପ୍ରତ୍ୟାହାର ନାଇଁ କରବେ ବୋଇଲେ ଆମେ ଏଇ ଆନ୍ଦୋଳନ ବି ଜାରି ରଖମୁ ଏବଂ ଆଙ୍କୁ ଆଜି ଆମର ତର୍ଭାବାସୀ ସମସ୍ତେ ଆଙ୍କୁ ପୂର୍ଣ୍ଣ ହିସାବରେ ସମର୍ଥନ କରିଛନ୍ ସେଥିଲାଗି ମୁଁ ତର୍ଭାବାସୀଙ୍କୁ ବି ଧନ୍ୟବାଦ ଦେଉଛି ଆମର ତରଫରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରିତ 3 ଗୋଟି କୃଷକ ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବଣ୍ଡାକରା ଦିଆଯାଇଛି ଏହାକୁ ସମର୍ଥନ ଜଣାଇ ତରଭା ଆଞ୍ଚଳିକ କୃଷକ ସଂଗଠନ ଏବଂ କୃଷକ ଅଧିକାର ମଞ୍ଚ ମିଳିତ ଭାବେ ତରଭାରେ ବଣ୍ଡାକରା ଦେଇଥିଲେ ସଂଗଠନର ସଦସ୍ୟମାନେ ଆଜି ସକାଳୁ ସହରରେ ପିକେଟିଂ କରିଥିବା ଦେଖିବାକୁ ମିଳିଥିଲା ତରଭା ସହରରେ ଥିବା ସମସ୍ତ ଦୋକାନ ବଜାର ସରକାରୀ ବେସରକାରୀ କାର୍ଯ୍ୟାଳୟ ଶିକ୍ଷାନୁଷ୍ଠାନ ଆଦି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରିତ 3 ଗୋଟି କୃଷକ ଆଇନ ପ୍ରତ୍ୟାହାର ଏବଂ ତରଭା ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବିରେ କୃଷକ ସଂଗଠନର ସଦସ୍ୟମାନେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା ଏହି ବନ୍ଦ ପାଳନରେ ତରଭା ଆଞ୍ଚଳିକ କୃଷକ ସଂଗଠନ ସଭାପତି ସଦାନନ୍ଦ ପାଣିଗ୍ରାହୀ ସମ୍ପାଦକ ପୁରନ୍ଦର ବାଗ ଚାଷୀ ନେତା ମିତ୍ରବ୍ରତ ମିଶ୍ର କୃଷକ ଅଧିକାର ମଞ୍ଚର ମୁଖ୍ୟ ଭୋଲା କୁମାର ବର୍ମା ବାଲଗୋପାଳ ପ୍ରଧାନ ରଞ୍ଜିତ ନାୟେ ଜିତେନ୍ଦ୍ରିୟ ଦଣ୍ଡିଆ ବିଜୟ ଅଗ୍ରୱାଲ ନଦ୍ୟ କୁମାର ସା ଶଙ୍କର ମହଲା ପ୍ରମୁଖ ସାମିଲ ରହିଥିଲେ ଏହି ବନ୍ଦକୁ ସମର୍ଥନ ଜଣାଇ ତରଭା କଂଗ୍ରେସ ଦଳର ବ୍ଲକ ସଭାପତି କାର୍ତ୍ତିକ ନାଗ ଏନ୍ଏସି ଉପସଭାପତି ଶ୍ରୀତମ ଭୂଷଣ ଗୁରୁ ଗଣେଶ ଗୁରୁ ପ୍ରମୁଖଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ଯୋଗଦାନ କରିଥିଲେ କୃଷକ ସଂଗଠନର ଏହି ବନ୍ଦ ଡାକରା ତରଭାରେ ସମ୍ପୂର୍ଣ୍ଣ ସଫଳ ହୋଇଛି ଏଇଟା ଆଞ୍ଚଳିକ କୃଷକ ସଂଗଠନ ତରଭା ତରଫରୁ ଆଜି ଭାରତ ବନ୍ଦକେ ସମର୍ଥନ କରିକିରି ଆମର କୃଷକ ସଂଗଠନ ବି ଷ୍ଟ୍ରାଇକ୍ କରିଛି ଆଉ ଏଇଟା ମାନେ ଚାଷୀମାନଙ୍କର ବିରୋଧରେ ଯେନ୍ ଆଇନ ଅନାଯାଇଛି ସେ ଆଇନ ଉପରେ ସେ ଆଇନଟାକେ ବନ୍ଦ କରାହଉ କିମ୍ବା ତାହାକେ ପ୍ରତ୍ୟାହିତ କରାହେଇକିରି କିଛି ଗୋଟେ ତାର ଉପରେ ଗୋଟେ ରେକ୍ଟିଫିକେସନ୍ ହଉ ବୋଲିକିରି ଏଇଟା କରାହେଉଛି ତାକେ ଯଦି ଚାଷୀ ଯଦି ସରକାର ନାଇଁ ମାନିଲେ ବୋଲେ ରାଜରାସ୍ତାକେ ଉତରିମୁ ଦୀର୍ଘ 9ରୁ 10 ମାସ ହେଲାନ ଚାଷୀ ତାର ଦାବି ନେଇକିରି ରାଜରାସ୍ତାରେ ଧାରଣା ଦେଉଛେ ବୋଧେ ଭାରତ ସ୍ୱାଧୀନ ହେଲା ପରେ ଏଇଟା ପହିଲା ଆନ୍ଦୋଳନ କାଁ ସେ ଯେନ୍ଟାକି ଏତିକି ଲମ୍ବା ଟାଇମ୍ ତକ୍ ଚାଲିଛି ଆଉ କେନ୍ଦ୍ର ସରକାର ଯେନ୍ 3ଟା କୃଷି ଆଇନ କଳା ଆଇନ ବୋଲୁନ୍ ସେଟା ଯେନ୍ ପ୍ରେରଣ କରିଛେ ସେଥିରେ ଆଜ୍ଞା ଏସି ରୁମ୍ରେ ବସିକିରି ଆପଣ ଯଦି ନିୟମ ବନାବେ ତଲ୍କେ ଗାଁ ଆସୁନ୍ ଗ୍ରାସରୁଟ୍କେ ଗରିବ ଚାଷୀ କାଣା ହଇରାଣ ପାଉଛି ସେତେବେଳେ ଜାଣିବେ ଟିକେ ଆପଣ ଆଉ ଆଜି ଭାରତ ବନ୍ଦ ଯେନ୍ ଡାକରା ଦିଆଯାଇଛି ବିଭିନ୍ନ କୃଷି ସଂଗଠନ ତରଫରୁ ଆମ ତରଭାରେ ବି ଆଞ୍ଚଳିକ କୃଷକ ସଂଗଠନ ଏବଂ କୃଷକ ଅଧିକାର ମଞ୍ଚ ଆମେ ମିଶିକିରି ଆଜି ତରଭା ବନ୍ଦକେ ସଫଲ କରିଛୁଁ ତରଭାବାସୀ ବି ସମର୍ଥନ କରିଛନ୍ ଆମେ ସେଥିରେ ବହୁତ ଖୁସି ଆଉ ଆଗ୍କେ ଯଦି ସରକାର ଏଇ ଆଇନ ପ୍ରତ୍ୟାହାର ନାଇଁ କରିବେ ଏଇଟାର ପରିଣାମ ସରକାର ଭୋଗବେ ଆର୍ ଆମର ଆନ୍ଦୋଳନ ଆଜ୍ଞା ଆର ତୀବ୍ରତର କରମୁ ଆମେ ଆଜି ଚାଷୀ ଦୀର୍ଘ 9 ମାସ ହେଲାନ ଆନ୍ଦୋଳନରେ ବସିଛନ୍ ଯେନ୍ଟାକି ତାଙ୍କର 3ଟା ଚାଷୀ ବଜେଟ୍ ଯେନ୍ ପାସ୍ କରାହେଇଛି ସେଥିରେ ଚାଷୀ ତଳି ତଳାନ୍ତ ହେଉଛନ୍ ଆଉ ସେଥିର୍ଲାଗି ତାଙ୍କର ଦାବି ପୂରଣ ନାଇଁ ହେବାର୍ ଲାଗି ଆଜି ଭାରତ ବନ୍ଦରେ ଚାଷୀ ଫେର୍ ଭାରତ ବନ୍ଦ ଡାକରା ଦେଇଛନ୍ ଆଉ ସେ ଭାରତ ବନ୍ଦ ଡାକରା ଚାଷୀଙ୍କରକୁ ଆମେ କଂଗ୍ରେସ ଦଳ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁଁ